राज्यरे 2000 तळकु खसिला दैनिक संक्रमण 24 घंटारे 1497 पॉजिटिव खोर्धारु सर्वाधिक 251 आक्रांत सेबडे मृत्युरे लागुनी ब्रेक आउ 20 जीवन नेला भाइरस बाजिब घंटी स्कूल जिबे पिला आजिटु अष्टमरु द्वादश खोला 14 केजीरु सप्तम श्रेणी जाय खोलिबो स्कूल कोविड कटकणारे क्लासरूम पाठपढ़ा ରୋଗୀଙ୍କ ପାଇଁ ଆଜିଠୁ ଖୋଲା ଭୁବନେଶ୍ୱର ଏମ୍ସ ଓପିଡି ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଆରମ୍ଭ ହେବ ସେବା ନୂଆ ରୋଗୀଙ୍କ ପାଇଁ ବେଡ୍ ମହଜୁଦ ରଖିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ନିୟମିତ ଯାଞ୍ଚ ପାଇଁ ଜାରି ରହିବ ଟେଲିମେଡିସିନ୍ ବ୍ୟବସ୍ଥା ସୁର ଦୁନିଆର ସରସ୍ୱତୀଙ୍କୁ ଶ୍ରଦ୍ଧାଞ୍ଜଳି ଲତାଙ୍କ ସମ୍ମାନରେ ଆଜି ଦିନିକିଆ ମହାରାଷ୍ଟ୍ର ଛୁଟି ଭାରତରତ୍ନଙ୍କୁ ଭାବପୂର୍ଣ୍ଣ ବିଦାୟ ସାତ ଦଶନ୍ଧି ଧରି ସଙ୍ଗୀତ ଦୁନିଆରେ ରାଜୁତିକୁ ସାରା ବିଶ୍ୱର ସଲାମ ଆଜି ନବାବଙ୍କ ନଗରୀରେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ଲକ୍ଷ୍ନୌର ବିଜୋନରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ମୋଦି ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 10ରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଆଜି ମାଘ ସପ୍ତମୀ କଟକଣା ପାଇଁ କୋଣାର୍କରେ ବୁଡ଼ ପକାଇବାରୁ ବଞ୍ଚିତ ଶ୍ରଦ୍ଧାଳୁ ଖଣ୍ଡଗିରିରେ ବି ଫିକା ପଡ଼ିଛି ମେଳା ଗାଇଡ୍ଲାଇନ୍ ମାନି ସାଧୁ ସନ୍ତ କରିବେ ହୋମ ଏବଂ ପୂଜାବିଧି ଏବଂ ନରୁ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ବର୍ଷା ସେପଟେ ଆଜିଠୁ ଦୁଇ ଦିନ ଘନ କୁହୁଡ଼ିର ୱାର୍ଣ୍ଣିଂ 24 ଘଣ୍ଟା ପରେ 3ରୁ 5 ଡିଗ୍ରୀ ଯାଏଁ କମିବ ପାରଦ